हाय फ्रेंड्स, वेलकम टू माय यूट्यूब रेसिपी भिडियोटा। तो मु एठारे आज बनैवाकू जाऊँगी शुखुआ तरकारी ड्राई फिश रेसिपी। देखंतु मु एठारे शुखुआटी गोटे जगार नहीं गली आउ एठारे मु गरम पानी देदेली। गरम पानी देवा द्वारा कौन हुए ना तार जो ऊपर काति जाक सब बाहरी पड़ो आ भल भाव क्लीन हो जिवो। तो मु सेटा गोटे 3 मिनट छाड़ी दौची। तो मु एबे पियाजटा काटी नेबी। देखंतु मु एठारे गोटे पियाज ही नेबी। देखंतु मु एठारे पियाजटी छोट छोट खंड कर दौची। देखंतु मु जेमती काटली आपण माने भी ठीक सेमती काटंतु। देखिबे मस्त लागिवो, टेस्ट पूरा अच्छी तरकारीटा। एबे मु एठारे लंका गोटे नेबी, कंचा लंका। कंचा लंका नेले ही टेस्ट भलो थाए। तो देखंतु मु एठारे 5टी लंका नेइछि। तापरे मु एठारे 3टी टमाटो नेइछि। टमाटो भी ठीक प्याज परी ही काटिबा, छोट छोट पीस करिकी। बस सरीगला हमर टमाटो कट्टा। देखंतु टमाटो, प्याज, कंचा लंका। तापरे मु एठारे नौची अदा रसुण पेस्ट, जोटा कि मो पाखरे किसी सुविधा नथिबारु मु एई मार्केट रु मिलुथबा पैकेट अदा रसुण नहीं के आछे। देखंतु मोर से शुखुआटा हो गलानी, 3 मिनट हो गला। तो देखंतु एमती मु जेमती नख द्वारा काढुची, तो आपण माने भी सेमिति ही काढंतु। देखंतु ता ऊपर सब मयलाटा जाक पळा आछे। देखंतु तार ऊपर जेतिक असना अच्छे सब बाहरी पड़ुची। याको मु नेल साहाय्य रे मु काढी नउची। याको मु गरम पानी रे बतरी देथिली 3 मिनट। देखंतु केते सुंदर सफा हो जाउची। देखंतु मु एटा को हाथ सहित जेहेतु मु काढी पारलिनी, मु याको छुरी साहाय्य रे काढी देली। देखंतु कला अंश गुडा को काढी देबे। से कलाटा थिले कोन होबो ना पिता हबो। देखंतु जे मो चैनल रे नुआ अछंती तो प्लीज मो चैनल को सब्सक्राइब कर देबे, आउ वीडियो टी को लाइक कर देबे, आउ शेयर कर देबे। जदि एमिति किछि न्यू न्यू रेसिपी दरकार ताहेले कमेंट माध्यम रे मते जणांतो। मते जणैले कोन ना मु आपण माननकु बनै की दे देबी, माने वीडियो टी छाड़ीबी अपलोड करिके।
ଦେଖନ୍ତୁ ମୁଁ 3 ଥର ଗୋଟେ ଭଲ ପାଣିରେ ଧୋଇଦେଲି ଥଣ୍ଡା ପାଣିରେ। ୟାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଲି। ତାପରେ ମୁଁ ଏଠାରେ ହଳଦୀ ଗୁଣ୍ଡଟେ ଦେଇଦେଲି। ଦେଖନ୍ତୁ ଗୋଳେଇଦେଲି ଭଲ ଭାବରେ। ୟାକୁ ଏବେ ଆମେ କଣ କରିବା ନା ୟାକୁ ଆମେ ଏବେ ଭାଜିବା, ଫ୍ରାଏ କରିବା। ଦେଖନ୍ତୁ ହଳଦୀ ଗୁଣ୍ଡ ସବୁଆଡ଼େ ଚାରିଆଡ଼େ ପୁରା ଗୋଳେଇ ଦେବେ। ଯଦି ଗୋଟେ ଜାଗାରେ ଲାଗିଗଲେ ପିତା ହେଇକି ରହିଯିବ। ଦେଖନ୍ତୁ ମୁଁ ପୁଣି ଥରେ ଦେଖେଇ ଦେଉଛି। ଏବେ ଆଉ ଗୋଟେ ମସଲାଟା ଏଡ୍ କଲି ଅଦା ରସୁଣ ସହିତ ନନ୍ ଭେଜ୍ ପେଷ୍ଟଟା, ତ ଆପଣ ବି ପକେଇବେ। ଦେଖନ୍ତୁ ମୁଁ ଏଠାରେ କଡ଼େଇଟା ବସେଇ ନେଲି। ନନ୍ ଭେଜ୍ ପେଷ୍ଟ କଣ ନା ଭଲ ଲାଗିବ ଟିକେ ଟେଷ୍ଟଟା। ଏଇଟା ଆମର ବ୍ୟାଚଲର୍ ମାନଙ୍କ ପାଇଁ ଭଲ ଥିବ, ଯେଉଁମାନେ ବାହାରେ ରହୁଥିବେ। ସେ ପିଲାମାନେ ବେସର ଯେହେତୁ ସେମାନଙ୍କ ପାଖରେ କିଛି ସୁବିଧା ନଥିବ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ସେମାନେ ଏମିତି ବାହାରୁ ନେଇକି ଏମିତି ରୋଷେଇ କରିପାରିବେ। ତ ଦେଖନ୍ତୁ ଏଠାରେ ମୁଁ କଡ଼େଇଟା ଗରମ ହେବାକୁ ଛାଡ଼ି ଦେଇଛି। କଡ଼େଇଟା ବି ଗରମ ହେଇ ଆସିଲାଣି। ତ ମୁଁ ଏଠାରେ ସୋରିଷ ତେଲଟା ଟିକେ ପକେଇ ଦେଉଛି। ଏଇଟା ଗୋଟେ ଚାମଚ ହବ। ତାପରେ ମୁଁ ଏଠାରେ ଥିବା ମୋ ଶୁଖୁଆ ମାଛ ଗୁଡ଼ାକ ମୁଁ ପକେଇ ଦେଉଛି କଡ଼େଇରେ। ଦେଖନ୍ତୁ କଡ଼େଇ ଯେତିକି ଜାଗା ଧରୁଛି ଆପଣ ସେତିକି ପକେଇବେ। ଯେହେତୁ ମୋର କମ୍ ଅଛି ତ ମୋର ହେଇଗଲା ଅଛି। ୟାକୁ ଆମେ ଗୋଟେ 2 ମିନିଟ୍ ନହେଲେ 3 ମିନିଟ୍ ଛାଡ଼ିଦେବା ଏମିତି ଫ୍ରାଏ କରିବାକୁ। 2-3ରୁ ଭାଜିବେ। ଏପଟେ ସାଇଡ଼୍ 3 ସେପଟେ ସାଇଡ଼୍ 3, ବାସ୍ 6 ମିନିଟ୍ ଖଣ୍ଡେ ଭାଜିବେ। ଦେଖନ୍ତୁ ୟାକୁ ଟିକେ ଉଲ୍ଟେଇ ଦେବେ। ମୁଁ ବେଶୀ ଭାଜୁନି, ଅଳ୍ପ ଅଳ୍ପ ଭାଜୁଛି। ବେଶୀ ଭାଜିଲେ କଣ ହବ ନା ମସଲା ୟା ଦ୍ୱାରା କିଛି ବି ଲାଗିବନି, ତ ମୁଁ ଅଳ୍ପ ଭାଜୁଛି। ଆପଣ ବି ଏମିତି ହିଁ କରନ୍ତୁ। ଦେଖନ୍ତୁ ଶୁଖୁଆଟା ହେଇଗଲା। ଏବେ ୟାକୁ ମୁଁ କାଢ଼ି ନେଲି। ମୁଁ ଏ କଢ଼େଇରେ ହିଁ ତେଲ ପକେଇକି ମସଲା କଷିବି। ଦେଖନ୍ତୁ ମୁଁ ଆଉ ଟିକେ ଏଠି ଅଳ୍ପ କରିକି ସୋରିଷ ତେଲ ଟିକେ ପକେଇଦେଲି। ତ ମୁଁ ଏଠାରେ ଏବେ ପକେଇବି, ଯେହେତୁ ତେଲ ଗରମ ହେଇଯିବ ତାପରେ ମୁଁ ପକେଇବି ଏଠାରେ ତେଜପତ୍ର ଗୋଟେ। ଦେଖନ୍ତୁ ସେମ୍ ପ୍ରୋସେସ୍ରେ ଯଦି ଆପଣ ବନେଇକି ଖାଇବେ ନା ବହୁତ ଟେଷ୍ଟି ଥିବ। ତ ଦେଖନ୍ତୁ ମୁଁ ଏଠାରେ ପିଆଜ ପକେଇଦେଲି। ଦେଖନ୍ତୁ ପିଆଜ ଆଉ ଲଙ୍କା ଯେଉଁଟା ମୁଁ କାଟିକି ରଖିଥିଲି ସେଗୁଡ଼ାକ ପକେଇଦେଲି। ୟାକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଘାଣ୍ଟି ନେବା। ଦେଖନ୍ତୁ ଅଳ୍ପ ହେଇଗଲାଣି। ତ ଏବେ ଆମେ ଏଠାରେ ଅଦା ରସୁଣ ପେଷ୍ଟ ଦେବା। ଏଇଟା ଗୋଟେ ଚାମଚ ହିସାବରେ ମୁଁ ନେଇଛି। ଦେଖନ୍ତୁ ପିଆଜ ଟିକେ ଟିକେ ଲାଲ ହେଲେ ହିଁ ମସଲାଟା ପକେଇବେ, ମାନେ ପେଷ୍ଟ ମସଲା। ଦେଖନ୍ତୁ ମୁଁ ଏଠାରେ ନନଭେଜ୍ ପେଷ୍ଟ ପକେଇଲି, ସେଇଟା ବି ଗୋଟେ ଚାମଚ ହିଁ ନେଇଛି। ତାପରେ ଆକୁ ଭଲ ଭାବରେ ଭାଜି ନେବେ। ୟାକୁ ଗୋଟେ 3 ମିନିଟ୍ ଭାଜିବେ। ଅଦା ରସୁଣ ପେଷ୍ଟ, ନନଭେଜ୍ ପେଷ୍ଟ ଆଉ ପିଆଜ ସହ 3 ମିନିଟ୍ ଭଲସେ ଭାଜିବେ। ଦେଖନ୍ତୁ ଦେଖନ୍ତୁ ହେଇଗଲା। ତାପରେ ଏଠାରେ ଆମେ ଦେବା ହଳଦୀ ଗୁଣ୍ଡ ଟିକେ ଅଳ୍ପ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା।
ମୁଁ ଏଠାରେ ଲଙ୍କା ଗୁଣ୍ଡ 2 ଚାମଚ ନେଇଛି, ହଳଦୀ ଗୁଣ୍ଡ 1/2 ଚାମଚ ନେଇଛି। ଯାହାକୁ ଯେତିକି ରାଗ ଇଚ୍ଛା ସେତିକି ନେବେ। ଏଠାରେ ମୁଁ ଜିରା ଗୁଣ୍ଡ 1 ଚାମଚ ନେଲି। ତାପରେ ଧନିଆ ଗୁଣ୍ଡ 1 ଚାମଚ ନେଲି। ତାପରେ ମୁଁ ଏଠାରେ ଲାଷ୍ଟରେ ନେଉଛି ଗରମ ମସଲା ଗୁଣ୍ଡ। ତ ମସଲା ଗୁଣ୍ଡ ସବୁ ପକେଇ ଦେଇକି ମିଶେଇ ଦେଇକି ଘାଣ୍ଟି ଦେଉଛି। ଦେଖନ୍ତୁ ମୁଁ କିଛି ପାଣି ଦେଉନି ଏଥିରେ। ଭଲ ଭାବରେ ମସଲାଟା ଭାଜି ହେଲେ ନା ଭଲ ଲାଗିବ। ମସଲା ପକେଇକି ଗୋଟେ 3 ମିନିଟ୍ ଭାଜିବେ। ମସଲା କଷିବା ଦ୍ୱାରା ହିଁ ତରକାରୀଟା ଟିକେ ଟେଷ୍ଟି ହେବ। ଦେଖନ୍ତୁ ମୋର 3 ମିନିଟ୍ ହେଇଗଲା। ତ ମୁଁ ଏଠାରେ ମୁଁ କାଟିଥିବା ଟମାଟୋ ପକେଇଦେଲି। ଦେଖନ୍ତୁ ଟମାଟୋ ଟିକେ ପକେଇକି ଏପଟ ସେପଟ କରିକି ଘାଣ୍ଟି ଦେବେ। ଟମାଟୋ 4 ମିନିଟ୍ ଖଣ୍ଡେ ଭାଜିବେ। ଟମାଟୋ ଯେ ପର୍ଯ୍ୟନ୍ତ ବିଳିନି ସେ ପର୍ଯ୍ୟନ୍ତ ଟମାଟୋକୁ ଭାଜିବାକୁ ପଡ଼ିବ। ତ ମୁଁ ଏଠାରେ କିଛି ଚିନି ଟିକେ ଆଡ଼୍ କଲି, କାହିଁକିନା ମୋତେ ତରକାରୀରେ ଚିନି ବହୁତ ପସନ୍ଦ। ତ ଯଦି ଆପଣଙ୍କ ପାଖରେ ଚିନି ଯଦି ସୁବିଧା ନଥିଲେ ଗୁଡ଼ ପକାଇବେ, ଯଦି ଗୁଡ଼ ଇଚ୍ଛା ନାହିଁ ଚିନି ପକାଇବେ। ତ ଆପଣଙ୍କୁ ଯଦି ଇଚ୍ଛା ଲାଗୁନି ତ ଆପଣ ପକାଇ ବି ପାରିବେ, ଆପଣଙ୍କ ଇଚ୍ଛା, ସେଇଟା ଆପଣ ପକାନ୍ତୁ ବି ନାହିଁ। ତ ଦେଖନ୍ତୁ ମୋର ଏ ଟମାଟୋ ଗୁଡ଼ାକକୁ ମୁଁ ବିଳି ଦେଉଛି। ଗ୍ୟାସ୍ଟା ମିଡ଼ିୟମ୍ରେ ହିଁ ରଖିବେ। ତ ଏମିତି ସବୁ ଟମାଟୋ ଗୁଡ଼ାକୁ ଭଲସେ ଗୁଣ୍ଡ ଗୁଣ୍ଡ କରିଦେବେ। ଚଟୁ ଦ୍ୱାରା ଭଲସେ ଆକୁ ମିଶାଇ ଦେବେ। ୟାକୁ ଆମେ ଗୋଟେ 5 ମିନିଟ୍ କଷିଲେ ହିଁ ଭଲ ଥିବ। ୟାକୁ ଆମେ ଟମାଟୋ ପୁରା ବିଳିଯିବ ନା 5 ମିନିଟ୍ ହେଲେ। ତ ଟମାଟୋକୁ ଆମେ 5 ମିନିଟ୍ କଷିବା। ଦେଖନ୍ତୁ ଭଲସେ ୟାକୁ ପୁରା ଘାଣ୍ଟୁଥିବାର ଅଛି ଟମାଟୋକୁ। ଦେଖନ୍ତୁ ଆମର ଟମାଟୋଟି ହେଇଗଲା। ଟମାଟୋ ଏମିତି ପୁରା ଚାରିଆଡ଼େ ଯେମିତି କଢ଼େଇରେ ନ ଲାଗିବାର ଅଛି। ଦେଖନ୍ତୁ ଏପଟ ସେପଟ କଲେ ଯେମିତି ଲାଗୁନି। ତ ଆମେ ଜାଣିବା ଯେ ଟିକେ ଟିକେ ରୋଷ୍ଟ ହେଇଛି। ତ ଆମେ ଜାଣିବା ଯେ ଆମ ଟମାଟୋ ହେଇଗଲା। ତ ମୁଁ ଏଠାରେ ଗରମ ପାଣି ଦେଉଛି। ମୁଁ ଗରମ କରିଥିଲି ପାଣି ଫୁଟେଇକି ରଖିଥିଲି। ଦେଖନ୍ତୁ ଝୋଳ ଯେତିକି ଆପଣଙ୍କୁ ଦରକାର ଆପଣ ସେତିକି ପକାଇବେ। ପାଣିଟା ଫୁଟିଗଲା ପରେ ଯାଇ ଆମେ ଶୁଖୁଆଟା ପକାଇବା। ଦେଖନ୍ତୁ ମୁଁ ଏଠାରେ ଶୁଖୁଆଟା ପକାଇଦେଲି। ତାପରେ ୟାକୁ ଆମେ ଘୋଡ଼େଇ ଦେଇକି ଗୋଟେ 5 ମିନିଟ୍ ରଖିଦେବା। ୱାଓ, ଦେଖନ୍ତୁ ହେଇଗଲା ଆମର ଶୁଖୁଆ ତରକାରୀ। ଦେଖନ୍ତୁ ପୁରା ହେଇଗଲା। ତ ମୁଁ ଏଠାରେ ପିସ୍ କରି ମସଲାଟା ପକାଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ନାହିଁ ତେବେ ଆପଣ ଚିକେନ୍ ମସଲାଟା ପକାଇଦେବେ। ତ ଦେଖନ୍ତୁ ଆମ ତରକାରୀଟା ହେଇଗଲା। ଏବେ ନାଇଁକି ଗରମ ଭାତ ସହିତ ଖାଇଦିଅନ୍ତୁ, ଭଲ ଲାଗିବ। Thank you for watching my video.